ଓଡ଼ିଶା ମାଟି ଉତ୍କଳ ମାଟି କୌଣସି ପୂଜ୍ୟ ପୂଜାରେ ବାଧା କେବେ କେହି ଦିଅନ୍ତିନି। ସେ ଯାହା ବି ହଉ ଯଦି ଉତ୍କଳର ସର୍ବାଙ୍ଗୀନ ଉନ୍ନତି ହେଇଛି କେତେ ଜଣଙ୍କ ପାଇଁ, ତା ଭିତରେ ହେଲେ ଡକ୍ଟର ହରେକୃଷ୍ଣ ମହତାବ ନମ୍ବର ୱାନ୍, ତାଙ୍କ ପାଇଁ ହୀରାକୁଦ ଏତେ ବଡ଼ ଜଳସେଚନ ବ୍ୟବସ୍ଥା ହେଇଛି, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ତାଙ୍କ ପାଇଁ ହେଇଛି, ଏଡ଼େ ବଡ଼ ଭୁବନେଶ୍ୱର ସହର ରାଜଧାନୀ ଭୁବନେଶ୍ୱର ତାଙ୍କ ପାଇଁ ହେଇଛି, ଆଉ ଯଦି ପାରାଦ୍ୱୀପରେ ବନ୍ଦର ହେଇଛି ବିଜୁ ପଟ୍ଟନାୟକ ପାଇଁ, ପଣ୍ଡିତ ଜବାହରଲାଲ ନେହେରୁଙ୍କ ପାଇଁ, ତାଙ୍କ ନାଁଟା ରାଷ୍ଟ୍ରପତି ଭଦ୍ର ମହିଳା ବହୁତ ଭଲ, ମୋର ଜ୍ଞାନ ଏତେ ଥିଲା ବୋଲି ମୁଁ ଜାଣିନଥିଲି, ଏ ରାଷ୍ଟ୍ରପତି ପରେ ଅଗାଧ ଜ୍ଞାନ ବଢ଼ିଛି, ଆମ ଓଡ଼ିଆ ଝିଅ, ଆମର ଭଲ ଘନିଷ୍ଠ ସମ୍ପର୍କ, ଆମକୁ ବି ସମ୍ମାନ ଦିଅନ୍ତି, ଆମେ ବି ଭାରତର ରାଷ୍ଟ୍ରପତି ହିସାବରେ ଗର୍ବ କରୁଛୁ, ଆମ ଓଡ଼ିଆ ଝିଅ ଭଲ ରିପ୍ଲାଏ, ଭଲ ଆନ୍ସର, ମନ୍ତ୍ରୀ ଥିଲେ ଏକାଠି ଆମେ ଥିଲୁ, MLA ଥିଲୁ, କାମ କରିଛୁ, ଭଦ୍ର ମହିଳା କେମିତି ବାଇଚାନ୍ସ ଭୁଲ ହେଇଗଲା ତାଙ୍କର ପାରାଦ୍ୱୀପ ଫଙ୍କସନ୍ରେ ବିଜୁ ପଟ୍ଟନାୟକ ନାଁଟା ନ କହିବାଟା ଠିକ୍ ହେଇନି। ପଞ୍ଚାୟତ ସ୍ତରରେ ଯୋଉଠି ବ୍ୟାଙ୍କ ନାହିଁ ଆମ ବ୍ୟାଙ୍କ ଖୋଲିବ ବିଜେଡି, ଏଗୁଡ଼ା ଖାଲି ଡ୍ରାମା ଭୋଟ ପାଇଁ ଏଗୁଡ଼ା ଡ୍ରାମା କରୁଛନ୍ତି। ହଁ ନବୀନ ବାବୁ, କ'ଣ ହେଲା ତୁମର 25 ବର୍ଷ ସ୍ପେଶାଲ ଷ୍ଟେଟ କାଟେଗୋରି କୁଆଡ଼େ ଗଲା, କେଉଁଠିକି ଗଲା, କେଉଁଠି ମିଶିଲା? ହଇ ତୁମର ଯାହା ମିଳିବା କଥା ସେୟାର ଓଡ଼ିଶାର କୋଟା ଅର୍ଥ ପାଇଲ, ହାରାହାରି 1,50,000 କୋଟି ଏଇନା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଉପରେ ବାକି, କୁଆଡ଼େ ଗଲ, କାହିଁକି ତୁମ ପାଠ ପିଟୁନି? ତେଣୁ ଏ ସରକାର ମୂଳ ଚିନ୍ତା ଭୁଲିଗଲେଣି, କୁଆଡ଼େ ଗଲା ମହାନଦୀ, ଛତିଶଗଡ଼ ଉପରେ ବନ୍ଧ ପକାଇ ରଖିଲା, ଆମେ ପିଇବାକୁ ପାଣି ପାଉନୁ। ତୁମେ ବିଧାନସଭାରେ କହିଥିଲ ତଳେ ମୁଁ 17,000 କୋଟିରେ ବନ୍ଧ ପକାଇ ଜଳସେଚନ ହେବ, କୁଆଡ଼େ ଗଲା, କୁଆଡ଼େ ଗଲା? ତୁମେ ମୂଳ ପ୍ରଶ୍ନ ଭୁଲିଗଲ, ଏଇନା ଭୋଟ ପାଇଁ କେଉଁଠି ଚପଲ ଦେବ, ପିଠା ଦେବ, ସାଇକେଲ ଦେବ, ସ୍କୁଟି ଦେବ, ବ୍ୟାଙ୍କ ଖୋଲିବ, ମୋ ଘର, ମୋ ବୋଉ, ମୋ ଭଉଣୀ, ମୋ ଦେଇ, ମୋ ଅପା, ଇଆଡ଼େ ଡେଲି ରେପ, 13,000 କୁମାରୀ ଝିଅଙ୍କ ପଟା ମିଳୁନି, ଡେଲି 12,000 ରେପ ହେଲାଣି, ଇଆଡ଼େ ଖାଲି ମୋ ଭଉଣୀ, ମୋ ଅପା, ମୋ ବୋଉ, ଏଇଆକୁ ଆମକୁ ଦେଖାଉଛ, ମୋ ଘର, ମୋ ଡାକ୍ତରଖାନା, ଇଏ ପ୍ରହସନ ଶୁଣାନି। ୟାର ଜବାବ 2024 ଚାରି ମାସ ପରେ ଯେଉଁ ଭୋଟ ହବ ଲୋକ ଦେବେ। ଚର୍ଚ୍ଚା ହେଉଛି କି ନୂଆ ବର୍ଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଣ୍ଡିଆନଙ୍କୁ ପୁଅ କରିବା ନେଇ ଚର୍ଚ୍ଚା ହେଉଛି, ତାଙ୍କୁ ପୁଅ କରନ୍ତୁ କି ନହେଲେ ଦାଦା କରନ୍ତୁ କି ଭାଇ କରନ୍ତୁ ଆଉ କ'ଣ କରନ୍ତୁ, ଯାହା କରିବା କଥା କରିସାରିଲେଣି 10 ବର୍ଷ ହେଲାଣି, ପାଣ୍ଡିଆନ କ'ଣ ଆଉ ଏଇନା କ'ଣ ହେଇକି ଅଛନ୍ତି? ନବୀନ ନେକ୍ସଟ, ପାଣ୍ଡିଆନ ଦେବୀ ମିଶ୍ର ସିନିୟର ଲିଡର କରିନି, ପାଣ୍ଡିଆନ ଭଳିଆ ନେତା ନାହାନ୍ତି, କେଉଁ ନେତା ତାଙ୍କର ନ କହିଛନ୍ତି କହୁନାହାନ୍ତି, କେଉଁ ମନ୍ତ୍ରୀ ନ କହିଛନ୍ତି ପାଣ୍ଡିଆନ? ପଚିଶ ତମେ ପାଗଲ ହେଲ, ଏ ନବୀନ ପଟ୍ଟନାୟକ ଗୋଟେ ଓଡ଼ିଆ ବିଜୁ ପଟ୍ଟନାୟକ ପୁଅ, ଆମେ ଚଳେଇ ଦେଲୁ, କ'ଣ କେତେବେଳେ ହବ କେହି ଜାଣିପାରିବନି, ତମେ ଭାରି ସ୍ୱାଭିମାନୀ ଓଡ଼ିଆ, ଆମେ ଆମର ଭାରି ସ୍ୱାଭିମାନ, ଆମ ଓଡ଼ିଆ ପ୍ରତି, ଓଡ଼ିଶା ପ୍ରତି, ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି ପ୍ରତି ଆମେ ଚଳେଇ ଦେବୁ, ଆମ ଜ୍ୱଇଁ ଚଳେଇ ଦେଉଛୁ ତୁମେ, ଗୋଟେ ଆମ ଜ୍ୱଇଁଟା ଓ ପାଣ୍ଡିଆନ ଆମେ ଚଳେଇ ଦେବାନି, ଜ୍ୱଇଁ ଗୋଟେ ପୁଅ ଭଳିଆ, ଆଗୁଡ଼ ପୁଅ ଭଳିଆ ଜ୍ୱଇଁ ଚଳେଇ ଦେବୁ ଆମେ, ଆମ ଜ୍ୱଇଁକି ଚଳେଇ ନେଉଛୁ ଆମେ, କିନ୍ତୁ ମୁଣ୍ଡି ଅସମ୍ଭବ ନେତୃତ୍ୱ ନେବା, ମୁଣ୍ଡି
ଅସମ୍ଭବ। ଛୋଟ ପିଲାକୁ ସାଇକେଲ ଦିଆ ହଉଛି, ସାଇକେଲ ଗୋଟେ ବ୍ୟାଚ୍ ଲାଗିବ ନବୀନ ପଟ୍ଟନାୟକ, ସବୁଥିରେ ନବୀନ ବାବୁଙ୍କର ତ ଲାଗିଛି, ପାଇଖାନାରେ ଲାଗିନି, ବସ୍ ଷ୍ଟାଣ୍ଡରେ ଲାଗିନି, ସ୍କୁଲରେ ଲାଗିନି, କଲେଜରେ ଲାଗିନି, ଡାକ୍ତରଖାନା ଲାଗିନି, ବାଟରେ ଲାଗିନି, ଘାଟରେ ଲାଗିନି, ଛକରେ ଲାଗିନି, ଆଉ ଡେଲି ଯେଉଁ ପେପର ମେଲେଇବ ନବୀନ ଲାଗିନି, ସେ ତ ଆମେ ଛାଡ଼ି ଦେଇଛୁ, ଆଉ 4 ମାସ ଖାଲି ଫଟୋ ଲାଗିବ, ଫଟୋ ଦେଖିବୁ, ଆମେ ଛାଡ଼ି ଦେଇଛୁ ଆମେ।